ମୋ ମାମା ଆସିଗଲି। ଆରେ ପୁଅ ତୁ ଆରେ ତମ ମୁହଁରେ ଏତେ ଖଣ୍ଡିଆ କେମିତି ହେଇଗଲା? ଆରେ ଏଇ ଖଣ୍ଡିଆ କି ମୁଁ ବାଥରୁମରେ ପଡି ଯାଇଥିଲି। ମୁଁ ଜାଣିଛି ପାପା ହିଁ ତମକୁ ମାରୁଛନ୍ତି। କୁଆଡେ ଗଲେ ବାପା? ଆଜି ତାଙ୍କ ସହିତ ମୋର କଥାବାର୍ତ୍ତା। କୁଆଡେ ଗଲେ ସେ? ଶୁଣ ଛାଡ। ଆରେ ପାପା କିଛି କରିନାହାନ୍ତି, ଶୁଣ ମୁଁ କୁଆଡେ କହୁଛି। ଗଲେ ସେ ମତେ କୁହ। କୁଆଡେ ଗଲେ ସେ? ଆରେ ମୁଁ ବାଥରୁମ ପଡିଗଲି, ଶୁଣ ତମ କଥା। ଓହୋ ରୁହ ଶୁଣୁନି ତାଙ୍କ ଆଡେ ତ କିଛି, ମୁଁ ଶୁଣୁ ବତେଇବି। ବାବୁ କୁଆଡେ ଗଲେ ସେ? ଜାନି ଶୁଣୁ। କୁଆଡେ ଗଲେ? ବାପା ତମ ସାହସ କେମିତି ହେଲା? ମାମା